ଗଜାମୁଗ ପରେ ଗୁଡ଼ ନିଶ୍ଚିନ୍ତରେ ଥିବ, ମାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭଗବାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାଙ୍କ ଶ୍ରଦ୍ଧା, ତେଣୁ ପୂଜାରେ ବାଢ଼ିବ ନ କରିନ ଦ୍ୱିଧା। ପୂର୍ଣ୍ଣ କୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ 2 ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେହିଠାରେ, ମନ୍ଦାର ଫୁଲ ଗୋଟିଏ ଥିବ ତା ମଧ୍ୟରେ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ର କୁମ୍ଭେ ଦେବ ନେଇ। 2 ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଧୂପ ଦେବ ମନେ ଆରାଧନା କରି, ଆରତି କରିବ ପଞ୍ଚମୁଖ ଦୀପ ଧରି। ଶଙ୍ଖ ଘଣ୍ଟା କାହାଳି ଯେ ବାଜୁଥିବ ତହିଁ, ହୁଳହୁଳି ଦେଉଥିବ ଏକତ୍ରିତ ହୋଇ। ଯାହା ତୁମ୍ଭର ଅଭିଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇମ ସେହିଠାରେ। ଜୟ ତୁ ମାଗୋ ଜୟ ମହାମାୟୀ, ସଦୟ ହୋଇ ମୋଠାରେ ଘେନ ମୋ ବିନୟୀ। ଅଜ୍ଞାନ ଧମ ମୁଁ ଯେ କିଛି ଜାଣି ନାହିଁ, କୃପା ବହି ମତେ ମା ଦେବୁ ତୁ ଅତାଇ। ଦୁଃଖୀ ରଖି ଦରିଦ୍ରଙ୍କ ଦୁଃଖ ନେବା ପାଇଁ, ବୋଇ ରାଣୀରେ ବିଜୟ ହେଲୁ ମାଗୋ ତୁହି। ବଣ ଜଙ୍ଗଲ ପାହାଡ଼େ ଥିଲୁ ମାତା ତୁହି, ଦୁଃଖୀ ଦୁଃଖ ନେବା ପାଇଁ ଆସିଲୁ ଏଠାଇ। ବଳଦିଆ ତେଲି ସଙ୍ଗେ ଆସି ବୋଇ ରାଣୀ, କରା ଗଛ ମୂଳେ ବାସ କଲୁ ମା ଭବାନୀ। ତୋର ଭକ୍ତ ତେଲିକି ତୁ ଦେଲୁ ଧନ ଜନ, ଆହୁରି ଜନ ମୁଖରେ ପାଇଲା ସମ୍ମାନ। ତୋର ବ୍ରତ କରି ସେ ଭୂଖଲା ଅବସ୍ଥାନ, ଧନ ସମ୍ପଦରେ ଯେହ୍ନେ କୁବେର ସମାନ। ପୁତ୍ର ପୁତ୍ରାଦିରେ ତାର ପୁରୀ ଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ଏବେ ଫେଡ଼ ଗଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ବେନି ପାଦେ ତୋହର ମୁଁ ସାଷ୍ଟାଙ୍ଗେ ପ୍ରଣତି, ଜଣାଉଛି ସବୁ ଦୁଃଖ ହର ଗଜଟତି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢ଼ି କରୁଅଛି ମୁହିଁ। ଦୋଷ ଯାହା ଥିଲେ ଘେନି ବୁନି ଚିତେ, ସନ୍ତାନକୁ ମା ମାନେ ଦେଖନ୍ତି ଯେ ମତେ। ସେହିପରି ମତେ ତୁହି କୋଳରେ ବସାଇ, ଯାହା ଦୋଷ ଥିବ ମୋ ଖଣ୍ଡିବୁ ମା ତୁହି। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମତେ ଦେଇ, ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିଭଳି ବିନୟରେ ହୋଇବ ଅଳଗି, କୁମ୍ଭ ସିନ୍ଦୁରକୁ ଆଣି ମାଥେ ହେବ ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତୋତେ, ସପନରେ ମାତା ଯାହା କହିଥିଲେ ମତେ। ମନ ଗଢ଼ା କଥା ମୋର ଏତି କିଛି ନାହିଁ, ଗୋଟି ଗୋଟି କରି ସବୁ ଦେଲି ମୁଁ ବୁଝାଇ। ବୋଇ ରାଣୀ ପାଖ ଗ୍ରାମେ ଗୋଟିଏ ବ୍ରାହ୍ମଣ, ଥିଲା ତାଙ୍କର ଅଖଣ୍ଡ ଥିଲା ସମ୍ମାନ। ଧନ ସମ୍ପଦରେ ତାକୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି। ଯେତେ ଧନ ଦୌଲତ ମାନ ସମ୍ମାନ, ରହିଥିଲେ କିସ ହେବ ହେଲାନି ସନ୍ତାନ। କଥା କରେ ଲୋକ ଦେଉଥାନ୍ତି କହି, ଆଣ୍ଠୁକୁଡ଼ା ଧନ ଆଜି ରଖିଛି କା ପାଇଁ। ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି ଖାଲି ଧନର ଜଇ। ମରିଗଲେ ତାର କେହୁ ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ କେହି ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସୁଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହେ ପରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡେ ହାତ ଦେଇ ବସିଗଲା ଘର କଣେ। ଦେଖୁ ଦେଖୁ ବସି ହେଲା ଦୀପହର, ଏହା ଦେଖି ତାର ସ୍ତ୍ରୀ ହୋଇଲା ଜର। କହିଲା ଗୋ ସ୍ନାନ ସାରି ଆସିଲ ତ ଘରେ, ମନ ଦୁଃଖ କରି କିପା ବସିଛ ଏଠାରେ। ଏତେବେଳ ହୋଇଲାଣି ଖାଇନାହ କିଛି, ଆଜି ଆସିଲା ବେଳେ କି କିଛି କହିଛି। ନୁହିଲେ କି ପାଇଁ କିଛି ନ ଖାଇ ନ ପିଇ, ମୁଣ୍ଡ ପରେ ହାତ ଦେଇ ବସିଛ ଏଠାଇ। ବ୍ରାହ୍ମଣୀ ପଚାରି କିଏ କିସ ଅଛି କହି, ତୁମ୍ଭଠାରୁ ଶୁଣିଲେ ମୁଁ ପଚାରିବି ଯାଇ। ବହୁତ ସମୟ ପରେ କହିଲା ବ୍ରାହ୍ମଣ, ନିଃସନ୍ତାନ ଆମେ ବୋଲି କହୁଛନ୍ତି ଜନ। କାହାକୁ କି ଦୋଷ ଦେଇ ହେବ ପଦାବ୍ରତି, ପ୍ରକୃତରେ ଆମ୍ଭର ତ ସନ୍ତାନ ନାହାନ୍ତି।
ଧନ ସମ୍ପଦ ଆହୁରି ମାନ ସନମାନ, ସବୁ ଅଛି ସିନା ନାହିଁ କୋଳରେ ନନ୍ଦନ। ବ୍ରାହ୍ମଣୀ କହିଲା ଯଦି ରଖିବ ମୋ କଥା, କହିବି ତୁମ୍ଭଙ୍କୁ ଟିକେ କରିବ ତ ଚିନ୍ତା। ଆମ୍ଭର ଗ୍ରାମ ନିକଟ ସେ ବୈରାଣୀରେ, ବିଷ୍ଣୁନାଥ ସାହୁ ନାମେ ଜଣେ ତେଲି ସାହିଠାରେ। ରହିଅଛି ତାଙ୍କ ଖ୍ୟାତି ଜଗତେ ଚହଳ, ପକାଇ ଦେଉଛି ତମେ ମନେ ଟିକେ ଭାଳ। ମହାମାୟୀ ବ୍ରତ କରିବାରୁ ସେହି ଜନ, ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୂର୍ଣ୍ଣ। ପୁତ୍ର ପତ୍ରାଦିରେ ଯେ ସମସ୍ତ ଧରି ସେହି ତେଲି, ମହାମାୟୀ ବ୍ରତ କରି ବସିଅଛି ଖାଲି। ସେହି ବ୍ରତ ଗୋଟିଏ ଆମ୍ଭେ କରିବା କି କହ, ଆମ୍ଭର ହୃଦରୁ ତୁଟି ଯାଉ ଯେ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣିନାହୁଁ ମୋତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏବେ, ଏ ବୟସେ ବ୍ରତ କଲେ ମା କି ଶୁଣିବେ। ତଥାପି ତୋହର କଥା ଭାଙ୍ଗିବିନି ମୁହିଁ, ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ ବୈରାଣୀ, ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି। ଆଦରରେ ଡାକି ନେଇ ବସାଇଲା ଘରେ, ଦୁହେଁ ଆସିଅଛ କହ କେଉଁ କାରଣରେ।